ଉଡ଼ାଇ ନିଶାଣ ବଜାଇ ଭେରି ଜଗାଇ ବିପୁଳ ପୁଲକ କମ୍ପ ମନ୍ତ୍ରପୁତ ଅନଳ ଭେଦି ଏ ଜାତି ଯେଦିନ ଦେଲାରେ ଲମ୍ପ ଉଠିଲା ଗର୍ଜି ଦୀପ୍ତ ଶନି ସଘନ ଗଗନ ବକ୍ଷେ ସୌର ଜଗତ ସ୍ତମ୍ଭିତ ହୋଇ ଚାହିଁଲା ମୁଗ୍ଧ ଚକ୍ଷେ ସୌର ଜଗତ ସ୍ତମ୍ଭିତ ହୋଇ ଚାହିଁଲା ମୁଗ୍ଧ ଚକ୍ଷେ ଏହି ଜ୍ୱାଳାମୟୀ ଅଗ୍ନିବର୍ଷୀ କବିତା ସେଦିନ ଉତ୍କଳର ଯୁବକମାନଙ୍କ ମନ ଭିତରେ ତାଙ୍କର ହୃଦୟ ଭିତରେ ବିପ୍ଳବର ବହ୍ନି ପ୍ରଜ୍ୱଳିତ କରିଥିଲା। ଏହିପରି ଅନେକ ଦେଶାତ୍ମ ବୋଧ ସଙ୍ଗୀତର ଯିଏ ହେଉଛନ୍ତି ରଚୟିତା ସେ ହେଉଛନ୍ତି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ପ୍ରତିବର୍ଷ ଏପ୍ରିଲ ଏକ ତାରିଖ ଦିନ ଉତ୍କଳ ଦିବସ ଅବସରରେ ଆମେ ଯେଉଁ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରୁ ସେହି ପବିତ୍ର ଦେଶାତ୍ମ ବୋଧର ଭାବନାରେ ଭାବିତ ସଙ୍ଗୀତର ରଚୟିତା ହେଉଛନ୍ତି ମଧ୍ୟ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। 2012 ମସିହାରେ ବାଲେଶ୍ୱରଠାରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀର ସଭାଗୃହରେ ଉଦ୍ଘାଟନୀ ସଙ୍ଗୀତ ଭାବରେ ଗାନ କରାଯାଇଥିଲା ଏହି ବନ୍ଦେ ଉତ୍କଳ ଜନନୀ। ଏବଂ 2020 ମସିହାରେ ଆମ ରାଜ୍ୟ ସରକାର ଏହି ସଙ୍ଗୀତକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଦେଇଛନ୍ତି। ସେଥିପାଇଁ ନବମ ଏବଂ ଦଶମ ଶ୍ରେଣୀର ସାହିତ୍ୟ ବହିରେ ନୂଆକରି ସ୍ଥାନିତ ହୋଇଛି ଏହି ସୁନ୍ଦର ପଦ୍ୟଟି, ଏହି ସୁନ୍ଦର ସଙ୍ଗୀତଟି, ଯାହାର ଭାବାର୍ଥ ବୁଝିବା, ଯାହାକୁ କଣ୍ଠସ୍ଥ କରିବା ଏବଂ ଯେଉଁ ସଙ୍ଗୀତ ଗାନ କରି ଉତ୍କଳୀୟ ଭାବରେ ଗର୍ବ ଅନୁଭବ କରିବା ଆମ ସମସ୍ତଙ୍କର ପରମ କର୍ତ୍ତବ୍ୟ। ତେଣୁ ପିଲାମାନେ ଆମେ ଆଜି ସେହି ଉତ୍କଳ ଜନନୀଙ୍କର ଆବାହନୀ ସଙ୍ଗୀତ, ସେ ଉତ୍କଳ ଜନନୀଙ୍କର ବନ୍ଦନା, ବନ୍ଦେ ଉତ୍କଳ ଜନନୀ, ସେଇଟିକୁ ଆଲୋଚନା କରିବା। କବି ହେଉଛନ୍ତି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ପିଲାମାନେ କାନ୍ତ କବି କହିଲେ କାନ୍ତ ଶବ୍ଦର ଅର୍ଥ କମନୀୟ, ମନୋରମ। କାନ୍ତ କୋମଳ ପଦାବଳୀରେ ସେ କବିତା ରଚନା କରୁଥିବାରୁ ତାଙ୍କୁ କାନ୍ତ କବି ବୋଲି ଆଖ୍ୟା ଦିଆଯାଇଛି। ପ୍ରକୃତରେ ଯଦିଓ ତାଙ୍କର ସାଙ୍ଗମାନେ ତାଙ୍କ ନାଁ ଯେହେତୁ ଲକ୍ଷ୍ମୀକାନ୍ତ ମହାପାତ୍ର, ତେଣୁ ତାଙ୍କୁ କାନ୍ତ କବି ବୋଲି ଡାକୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ କାନ୍ତ କବିର ଉପାଧି ପ୍ରଦାନ କରାଗଲା ଏବଂ ଆଜି ମଧ୍ୟ ଆମେ ସମସ୍ତେ ତାଙ୍କୁ କାନ୍ତ କବି ଭାବରେ ଜାଣନ୍ତି। ତାଙ୍କର ଜନ୍ମ ହୁଏ 1888 ମସିହା ଡିସେମ୍ବର ମାସ 9 ତାରିଖ ମାଣବସା ଗୁରୁବାର ଦିନ କଟକର ଧୂଆଁପତ୍ରିଆ ଭଳି ବଖରାବାଦର ଏକ ଗୃହରେ। ଯେହେତୁ ମାଣବସା ଗୁରୁବାର ଦିନ ତାଙ୍କର ଜନ୍ମ, ଲକ୍ଷ୍ମୀଙ୍କର ବାରରେ ତାଙ୍କର ଜନ୍ମ, ସେଥିପାଇଁ ତାଙ୍କର ନାମ ରଖାଗଲା ଲକ୍ଷ୍ମୀକାନ୍ତ ମହାପାତ୍ର। କିନ୍ତୁ ତାଙ୍କର ପୈତୃକ ଘର ଥିଲା ଅବିଭକ୍ତ ବାଲେଶ୍ୱର ଜିଲ୍ଲା, ବର୍ତ୍ତମାନ ଭଦ୍ରକ ଜିଲ୍ଲାର ତାଳପଦା ଗାଁରେ। ତାଙ୍କର ପିତାଙ୍କର ନାମ ଥିଲା ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର, ଯିଏ ଜଣେ ଜମିଦାର ଥିଲେ। ତାଙ୍କ ମାତାଙ୍କ ନାମ ଥିଲା ରାଧାମଣି ଦେବୀ। ତାଙ୍କର ପାଠପଢ଼ା ଆରମ୍ଭ ହୁଏ ବାଲେଶ୍ୱରରୁ, ପରବର୍ତ୍ତୀ ସମୟରେ ଭଦ୍ରକ, ଏବଂ ଭଦ୍ରକରେ ସଠିକ ଭାବରେ ପାଠ ନ ପଢ଼ିବାରୁ ତାପରେ କଟକରେ ସେ ଆସିକିରି ରହିକିରି ପଢ଼ିଲେ ଏବଂ ସେତେବେଳର ଏଣ୍ଟ୍ରାନ୍ସ ପାସ୍ କଲେ। ବର୍ତ୍ତମାନ ଯାହାକୁ ଆମେ ଦଶମ ଶ୍ରେଣୀ ପରୀକ୍ଷା କହୁଛୁ, ସେତେବେଳେ ଏଣ୍ଟ୍ରାନ୍ସ ପାସ୍ କଲେ। କିନ୍ତୁ ଯେତେବେଳେ ସେ ହାଇସ୍କୁଲରେ ପଢ଼ୁଥିଲେ ସେତେବେଳେ ପାଠପଢ଼ା ସହିତ ସେ ଖେଳକୁଦ, ସଙ୍ଗୀତ ଏବଂ ନାଟକ ଅଭିନୟ କରିବା, ଗୀତ ରଚନା କରିବା, କବିତା ଲେଖିବା, ଏ ସବୁ କାର୍ଯ୍ୟରେ ସେ ସିଦ୍ଧହସ୍ତ ଥିଲେ। ପରବର୍ତ୍ତୀ ସମୟରେ ସେ ଉଚ୍ଚଶିକ୍ଷା ପାଇଁ କଲିକତାର ରିପନ୍ କଲେଜରେ ନାମ ଲେଖାଇଲେ ଏବଂ ଶେଷକୁ ରେଭେନ୍ସା କଲେଜରେ ସେ ବିଏ ପାସ୍ କଲେ। ତାଙ୍କର ଅଗାଧ ପାଣ୍ଡିତ୍ୟ ରହିଥିଲା, ତାଙ୍କର ଭିତରେ ଗୋଟେ ବିଶାଳ ପ୍ରତିଭା ଲୁଚିକିରି ରହିଥିଲା, କିନ୍ତୁ ଭାଗ୍ୟର ବିଡ଼ମ୍ବନା ସେ ଉଚ୍ଚଶିକ୍ଷା ଲାଭ କରିପାରିନଥିଲେ। ସେ ସମୟର ଦୂରାରୋଗ୍ୟ ବ୍ୟାଧିରେ ସେ ପୀଡ଼ିତ ହେଲେ ଏବଂ ତାଙ୍କର ପାରିବାରିକ ଗୁରୁ ବାବାଜୀ ରାମଦାସଙ୍କ ପ୍ରରୋଚନାରେ ସେ ସଙ୍ଗୀତରେ ମନୋନିବେଶ କଲେ। ଓଡ଼ିଆ ସାହିତ୍ୟର ଏମିତି କୌଣସି ବିଭାଗ ନାହିଁ, ଉପନ୍ୟାସ କୁହ, ଗଳ୍ପ କୁହ, କବିତା କୁହ, ସଙ୍ଗୀତ କୁହ, ନାଟକ ରଚନା କୁହ, ସବୁ କ୍ଷେତ୍ରରେ ସେ ଲେଖନୀ ଚାଳନା କରି ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଛନ୍ତି। ତାଙ୍କର ସ୍ମରଣୀୟ କୃତିଗୁଡ଼ିକ ହେଉଛି ଉପନ୍ୟାସ ପଣା ମାମୁଁ, ସଙ୍ଗୀତଗୁଚ୍ଛ ଜୀବନ ସଙ୍ଗୀତ, ଗଳ୍ପ ସଂକଳନ ଦେହି ପଲ ପଦ ପଲ୍ଲବ ମୁଦାରମ, ଲାଳିକା ଚଟକ ଚନ୍ଦ୍ରାହାସ ଚମ୍ପୁ। ଲାଳିକା କହିଲେ ପିଲାମାନେ ଯେଉଁଟା କୋମଳ ପଦାବଳୀରେ ଯେଉଁ ଚତୁଷ୍ପଦୀ କବିତା ଲେଖାଯାଏ ତାକୁ ଲାଳିକା ବୋଲିକିରି କୁହାଯାଏ, ଏବଂ ଶରୀର ମାଧ୍ୟମ ବୋଲିକିରି ପ୍ରବନ୍ଧ ସଂକଳନ ସେ ଲେଖିଛନ୍ତି। ତାଙ୍କର ଗଳ୍ପ ବୁଢ଼ା ସଂଖାରି ଓଡ଼ିଶାର ଜନମାନସରେ ବେଶ ପରିଚିତ। ସେହିପରି ଭାବରେ ତାଙ୍କ ଦ୍ୱାରା ରଚିତ ସଙ୍ଗୀତ ସବୁଥିରୁ ବଞ୍ଚିତ କରି
मध्य साधारण ओडिया पाखरे आज मध्य बहुत भावरे परिचित एवं आदृत तुम माने केबे सुनिथिबो सबुथिरु वंचित करी केउ जसवाना उड़ाइबो हे सबुथिरु वंचित करी जहा देइथिल सबु त नेलणी जहा देइथिल सबु त नेलणी आउ किस बा छोड़ाई बहे सबु थिरु वंचित करी ए जो सुंदर भगवान उद्देश्य जो भक्ति संगीत ताहा मध्य तांकर सृष्टि खाली जे पुस्तक रचना करिथिले से कथा नुहे से डगर नामक एक पत्रिकार प्रतिष्ठाता संपादक थिले जा 1936 मसीहा रे प्रकाशित हेतिला एवं आमे आज जो पढ़ुचंती जो वंदे उत्कल जननी यहा तांकर जातीयतावादी चेतना एवं देशात्म बोध भावनार एक मनोज्ञ कृति जहा 2020 मसीहा रे ओडिशा सरकार द्वारा राज्य संगीतर मान्यता पाइछे पिला माने तुमे समस्त जानिछ 1936 मसीहा एप्रिल मास 1 तारीख पूर्वरु आम ये उत्कल भूमि आमर जो ओडिशा ताहा एकत्रीकरण हे नथिला ताहा सतथा विभक्त हेकरि थिला बहु विभक्त हेकरि थिला किछि अंश बंगरे किछि अंश बिहार रे किछि अंश सेंट्रल प्रोविंस बा जा केंद्रीय प्रदेश को जाउथिला ता सहित मिसिकरि थिला एवं जेतेबेले ओडिया भाषा एवं ओडिशा निजे राज्य भावरे तार स्वीकृति हरेबा को बसिथिला सेतेबेले ये उत्कल जननींकर विखंडित शरीर को एकत्रीकरण करिबा पाई जेउ सम्मेलनी माध्यम रे समग्र ओडिया जाति अंटा भिडीथिला ताहा थिला उत्कल सम्मेलनी जहार नेतृत्व नैथिले से दिन उत्कल गौरव मधुसूदन दास कर्मवीर गौरी शंकर राय एवं अन्य माने सेतेबेले बालेश्वर रे अनुष्ठित तार एक सम्मेलनी रो उद्घाटनी संगीत भावरे एई वंदे उत्कल जननी संगीत टी रचना करिथिले कांत कवि लक्ष्मीकांत महापात्र सेबेठारु आज पर्यंत प्रतिटि ओडियार मन भितरे प्रतिटि ओडियार प्राणरे एही वंदे उत्कल जननी एक स्वतंत्र सम्मान स्वतंत्र मर्यादार स्थान अधिकार करि आसीछि एवं एही 2020 मसीहा रे जेबे राज्य सरकार यहाँ राज्य संगीत भाव में मान्यता देले सेबेठारु यहाँ तो आम पाखरे आहुरी आदरणीय आहुरी सम्माननीय हो उठी तेणु पिलामाने आमे समस्ते एही पद्यटी को संपूर्ण भाव में मन रखिबा तार अर्थ बुझिबा पई चेष्टा करिबा एवं ताकु जेतेबेले भी गाइबा सम्मानर सहित ठीक स्वर रे एवं सठिक भाव रे ठिया होई सावधान पोजिशन रे ठिया होई ताकु गाइबा एवं सम्मान दबा तेणु पिलामाने आज आम कवितार प्रथम तीनोटी पद आलोचना करिबा तुम्हें माने समस्ते मो सहित ताकु सस्वर गाइब समस्त बहिरे पिला माने देख वंदे उत्कल जननी वंदे उत्कल जननी चारुभासमयी जननी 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 वंदे उत्कल जननी वंदे उत्कल जननी पूत पयोधि विधौत शरीरा ताल तमाल सुशोभित तीरा शुभ्र तटिनी कुल शिखर समीरा जननी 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 वंदे उत्कल जननी वंदे उत्कल जननी घन घन वन भूमि राजित अंगे नील भूधर माला साजे तरंगे कल कल मुखरित चारु बिहंगे जननी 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 वंदे उत्कल जननी वंदे उत्कल जननी सुंदर साड़ी सुशोभित क्षेत्रा ज्ञान विज्ञान प्रदर्शित नेत्रा जोगी ऋषि गण उठ जप मित्रा जननी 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 वंदे उत्कल जननी
ବନ୍ଦେ ଉତ୍କଳ ଜନନୀ। ପିଲାମାନେ ଆଉ ତ ତିନୋଟି ପଦ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ପିଲାମାନେ ଉତ୍କଳ ଜନନୀଙ୍କୁ ସମ୍ମାନର ସହିତ ଭକ୍ତିର ସହିତ ବନ୍ଦନା କରିଛନ୍ତି, ବାରମ୍ବାର ପ୍ରଣାମ କରିଛନ୍ତି, ତାଙ୍କର ଗୁଣଗାନ କରିଛନ୍ତି କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଗୋଟିଏ ଦେଶପ୍ରେମୀ ପରିବାରର ସନ୍ତାନ ଭାବରେ, ଇଏ ଉତ୍କଳ ଜନନୀଙ୍କର ଜଣେ ଯୋଗ୍ୟ ସନ୍ତାନ ଭାବରେ ସେ ଉତ୍କଳଙ୍କୁ ମା ବୋଲିକରି ସମ୍ବୋଧନ କରିଛନ୍ତି। ଭାରତୀୟ ସଂସ୍କୃତିରେ, ଉତ୍କଳୀୟ ସଂସ୍କୃତିରେ ମାଟି ବା ରାଜ୍ୟ ବା ଦେଶ ଇଏ କେବଳ ଏକ ନିର୍ଜୀବ ଭୂଖଣ୍ଡ ନୁହେଁ, ଏହା ଜନନୀ ସଦୃଶ କୁହାଯାଇଛି। ମାତୃଭୂମି ମାତୃଭାଷା ଉଭୟ ଜନନୀ, ସେବତାଙ୍କୁ ଭକ୍ତି ଭରେ ଦିବସ ରଜନୀ। ତେଣୁ ଇଏ ମାତୃଭୂମି, ଇଏ ହେଉଛି ମା। ତେଣୁ ମାତୃଭୂମିକୁ ମାର ଆସନରେ ଅଭିଷିକ୍ତ କରି ଆଜି କବି ସେଇ ଉତ୍କଳ ଜନନୀଙ୍କର ବନ୍ଦନା କରିଛନ୍ତି। ପିଲାମାନେ ଉତ୍କଳ କିଏ? ଉତ୍କର୍ଷ କଳାର ଦେଶ ହେଉଛି ଉତ୍କଳ। ଉତ୍କଳ ଏହାର ନାମକରଣର ଯଥାର୍ଥତା ହେଉଛି ଉତ୍କର୍ଷ କଳାର ଦେଶ। ଓଡ଼ିଶାରେ କଳାର ଯେଉଁ ଉତ୍କର୍ଷତା ପ୍ରତିପାଦିତ ହୋଇଥିଲା ଯାହା ବିଶ୍ୱ ପାଇଁ ଏକ ବିସ୍ମୟ, ସେଥିପାଇଁ ଇଏ ମାଟିର ନାଁ ଉତ୍କଳ। ପୂର୍ବରୁ ଏହାର ନାମ ଉଡ୍ର ମଧ୍ୟ ଥିଲା, କଳିଙ୍ଗ ମଧ୍ୟ ଥିଲା, ଆଜି ଯାହାକୁ ଆମେ ଓଡ଼ିଶା ନାମରେ ସମସ୍ତେ ଜାଣନ୍ତି। ସେହି ପବିତ୍ର ମାଟିର ଆଉ ଏକ ସୁନ୍ଦର ନାମ ହେଉଛି ଉତ୍କଳ। ସେହି ଉତ୍କଳ ଜନନୀଙ୍କୁ ଆଜି ଆବାହନ କରିଛନ୍ତି କବି, ତାଙ୍କର ବନ୍ଦନା କରୁଛନ୍ତି। ଚାରୁ ହାସମୟୀ ଚାରୁ ଭାସମୟୀ, ଚାରୁ ଶବ୍ଦର ଅର୍ଥ ସୁନ୍ଦର। ହାସମୟୀ କହିଲେ ଯାହାର ହସ ଅଛି, ଯେମିତି ଆମେ କହୁଛୁ ମମତାମୟୀ, ଅର୍ଥାତ୍ ଯିଏ ମମତାର ଭଣ୍ଡାର, ସେମିତି ଚାରୁ ହାସମୟୀ ଅର୍ଥାତ୍ ଇଏ ଉତ୍କଳ ଜନନୀଙ୍କର ହସ ହେଉଛି ସୁନ୍ଦର, ଏବଂ ଚାରୁ ଭାସମୟୀ ଉତ୍କଳ ଜନନୀଙ୍କର ଭାଷା ମଧ୍ୟ ସୁନ୍ଦର। ଜନନୀ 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 କବି ବାରମ୍ବାର ବନ୍ଦନା କରୁଛନ୍ତି, ଦେଶପ୍ରେମରେ ଉଦ୍ବୁଦ୍ଧ ହୋଇ ମାତୃଭୂମିକୁ ବାରମ୍ବାର କବି ବନ୍ଦନା କରୁଛନ୍ତି। ବନ୍ଦେ ଉତ୍କଳ ଜନନୀ ଚାରୁ ହାସମୟୀ ଚାରୁ ଭାସମୟୀ, ଜନନୀ ଜନନୀ ଜନନୀ, ତା ଯାହାର ହସ ସୁନ୍ଦର ମୋ ଉତ୍କଳ ଜନନୀଙ୍କର ଭାଷା ମଧ୍ୟ ସୁନ୍ଦର। ତାର ପରବର୍ତ୍ତୀ ପଦ ପିଲାମାନେ, ପୂତ ପୟୋଧି ବିଧୌତ ଶରୀରା। ପୂତ କହିଲେ ପର ହର୍ଷୋକାର, ପୂତ କହିଲେ ପୁତ୍ର, ପର ଦୀର୍ଘୋକାର, ପୁତ୍ର କହିଲେ ପବିତ୍ର। ପୟୋଧି କହିଲେ ଯିଏ ପୟକୁ ଧାରଣ କରିଛି, ପୟ କହିଲେ ଜଳ, ପୟକୁ ଯିଏ ଧାରଣ କରିଛି, ଜଳକୁ ଯିଏ ଧାରଣ କରିଛି, ଜଳର ଯିଏ ମୁଖ୍ୟ ଉତ୍ସ ତାହା ହେଉଛି ସମୁଦ୍ର। ପୂତ ପୟୋଧି କହିଲେ ପବିତ୍ର ସମୁଦ୍ର, ବିଧୌତ ଶରୀରା, ଉତ୍କଳ ଜନନୀଙ୍କର ଶରୀରକୁ ତାହା ବିଶେଷ ଭାବରେ ଧୌତ କରିଦିଏ, ତାହା ସର୍ବଦା ଧୋଇଦିଏ। ଏଇଠି ବଙ୍ଗୋପସାଗର ପିଲାମାନେ ଆମେ ଦେଖୁଛନ୍ତି ଯାହା ଉତ୍କଳ ଜନନୀଙ୍କର ଶରୀରକୁ ବିଶେଷ ଭାବରେ ଧୋଇ ଦେଉଛି। ତାଳ ତମାଳ ସୁଶୋଭିତ ତୀରା, ଏବଂ ତାର ସମୁଦ୍ରର ଯେଉଁ ତଟବର୍ତ୍ତୀ ଅଞ୍ଚଳ, ତାର ତୀର, ତୀରା କହିଲେ ଯାହାର ତୀର ଅର୍ଥାତ୍ ଯାହାର ଉପକୂଳବର୍ତ୍ତୀ ଅଞ୍ଚଳ, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, କାହା ଦ୍ୱାରା ସୁଶୋଭିତ, କାହା ଦ୍ୱାରା ସୁନ୍ଦର ଭାବରେ ଶୋଭା ପାଉଛି, ନା ତାଳ ତମାଳ, ତାଳ ବୃକ୍ଷ ଏବଂ ତମାଳ ବୃକ୍ଷ ଦ୍ୱାରା ଶୋଭା ପାଉଛି। ଶୁଭ୍ର ତଟିନୀ କୂଳ ଶିଖର ସମୀରା, ଶୁଭ୍ର କହିଲେ ସ୍ୱଚ୍ଛ, ତଟିନୀ କହିଲେ ନଦୀ, ଯେଉଁ ନଦୀ ସ୍ୱଚ୍ଛ ଜଳଧାରା ଦ୍ୱାରା ପରିପୂର୍ଣ୍ଣ, ଯେଉଁ ନଦୀରେ ସ୍ୱଚ୍ଛ ଜଳଧାରା ପ୍ରବାହିତ, ସେଇ ନଦୀର କୂଳରେ କଣ ପ୍ରବାହିତ ହେଉଛି, ନା ଶିଖର ସମୀରା। ଶିଖର କହିଲେ ଜଳକଣା, ସମୀର କହିଲେ ପବନ, ତେଣୁ ଜଳକଣା ଯୁକ୍ତ ପବନ ଅର୍ଥାତ୍ ଥଣ୍ଡା ପବନ, ଶୀତଳ ପବନ, ଏଇ ଉତ୍କଳ ଜନନୀଙ୍କର ଯେଉଁ ତଟିନୀ ଗୁଡ଼ିକ ରହିଛି, ଯେଉଁ ନଦୀ ଗୁଡ଼ିକ ରହିଛି, ତାର ନିକଟରେ ତାର କୂଳରେ ଥଣ୍ଡା ପବନ ପ୍ରବାହିତ ହେଉଛି ବୋଲିକିରି କବି କହିଛନ୍ତି। ଅର୍ଥାତ୍ ଏହି ପଦଟିରେ କବି କହୁଛନ୍ତି ଯେ ସମୁଦ୍ରର ପବିତ୍ର ଜଳଧାରା ଉତ୍କଳ ଜନନୀଙ୍କ ଶରୀରକୁ ଧୋଇଦିଏ, ତାଳ ତମାଳ ବୃକ୍ଷ ଦ୍ୱାରା ସମୁଦ୍ରର ତଟଦେଶ ସୁଶୋଭିତ, ସ୍ୱଚ୍ଛ ଜଳ ଧାରଣ କରିଥିବା ନଦୀ ତଟରେ ଶୀତଳ ପବନ ପ୍ରବାହିତ। ଏହି ପଦଟି ପିଲାମାନେ ସୁନ୍ଦର ଭାବରେ ବୁଝିଯାଇଥିବ। ତାର ପରବର୍ତ୍ତୀ ପଦକୁ ଆମେମାନେ ଯିବା। ଘନ ଘନ ବନଭୂମି ରାଜିତ ଅଙ୍ଗେ, ଘନ ଘନ କହିଲେ ଘଞ୍ଚ, ବନଭୂମି କହିଲେ ବଣ ଜଙ୍ଗଲ, ରାଜିତ ଅର୍ଥାତ୍ ଶୋଭିତ, ସ୍ଥାନ ପାଇଛି ବା ଏଠି ଶୋଭା ପାଉଛି, କାହାର ଅଙ୍ଗରେ, ନା ଉତ୍କଳ ଜନନୀଙ୍କର ଅଙ୍ଗରେ, ଅର୍ଥାତ୍ ଇଏ ଉତ୍କଳ ମାଟିରେ, ଇଏ ଓଡ଼ିଶା ମାଟିରେ ଘଞ୍ଚ ଜଙ୍ଗଲ ଶୋଭା ପାଉଛି। ନୀଳ ବନାନୀ ଇଏ ଓଡ଼ିଶା ମାଟିକୁ ଆହୁରି ସୁଶୋଭିତ କରୁଛି, ତାକୁ ଆହୁରି ସୁନ୍ଦର କରୁଛି। ନୀଳ ଭୂଧର ମାଳା ସାହାଯ୍ୟ ତରଙ୍ଗେ, ନୀଳ ନୀଳ
ଭୂଧର ମାଳା ଭୂଧର କହିଲେ ପାହାଡ଼ ବା ପର୍ବତ ଭୂଧର ମାଳା କହିଲେ ପର୍ବତ ମାଳା ଗୋଟିଏ ପାହାଡ଼ ଆଉ ଗୋଟିଏ ପାହାଡ଼ ଆଉ ଗୋଟିଏ ପାହାଡ଼ ସେଗୁଡ଼ିକ କେମିତି ଦେଖାଯାଉଛି ନା ତରଙ୍ଗ ପରି ଶୋଭାୟମାନ ହେଉଛି ତରଙ୍ଗ ପରି ପରିଶୋଭିତ ହେଉଛି ସୁନ୍ଦର ଦେଖାଯାଉଛି ସାଜେ ଅର୍ଥାତ୍ ସଜ୍ଜିତ ହେଇକିରି ରହିଛି ବା ଆମର ଉତ୍କଳ ଜନନୀଙ୍କର ଶରୀରକୁ ସେ କିପରି ଭାବରେ ସଜେଇଛି ନା ତରଙ୍ଗ ଭାବରେ ସେଇ ପର୍ବତ ମାଳା ଗୁଡ଼ିକ ଉତ୍କଳ ଜନନୀଙ୍କର ଶରୀରରେ ଶୋଭା ପାଉଛି କଳ କଳ ମୁଖରିତ ଚାରୁ ବିହଙ୍ଗେ ଉତ୍କଳ ଜନନୀଙ୍କର ଆକାଶରେ ଚାରୁ ବିହଙ୍ଗ ଚାରୁ ଅର୍ଥ ସୁନ୍ଦର ବିହଙ୍ଗ କହିଲେ ପକ୍ଷୀ ପକ୍ଷୀକୁ ବିହଙ୍ଗ କହନ୍ତି ବିହଙ୍ଗ କହନ୍ତି ବିହଙ୍ଗମ ମଧ୍ୟ କହନ୍ତି ଖଗ ମଧ୍ୟ କହନ୍ତି ଅନେକ ସବୁ ତାର ପ୍ରତିଶବ୍ଦ ରହିଛି ତେଣୁ ଚାରୁ ବିହଙ୍ଗେ ଅର୍ଥାତ୍ ସୁନ୍ଦର ସୁନ୍ଦର ପକ୍ଷୀମାନଙ୍କ ଦ୍ୱାରା ଏବଂ ସେମାନଙ୍କର କଳରବ ଦ୍ୱାରା ସେମାନଙ୍କର ଯେଉଁ କୁଜନ ସେମାନଙ୍କର ଯେଉଁ କାକଳି ସେମାନଙ୍କର କୁହୁତାନରେ ମୁଖରିତ ହେଉଛି ପ୍ରକମ୍ପିତ ହେଉଛି ଆମର ଉତ୍କଳ ଜନନୀଙ୍କର ସୁନ୍ଦର ଆକାଶ ତେଣୁ କବି ଏହି ପଦରେ କହିବା ପାଇଁ ଚାହୁଁଛନ୍ତି ଯେ ଉତ୍କଳ ଜନନୀଙ୍କର ଶରୀର ଘଞ୍ଚ ବନଭୂମିରେ ପରିପୂର୍ଣ୍ଣ ନୀଳ ପର୍ବତମାଳା ତରଙ୍ଗ ଆକାରରେ ପ୍ରକାଶ ପାଇବା ଲକ୍ଷ୍ୟ କରି ହୁଏ ଉତ୍କଳ ଜନନୀଙ୍କର ଆକାଶ ସୁନ୍ଦର ପକ୍ଷୀମାନଙ୍କର କଳକଳ ରାବରେ ମୁଖରିତ ହୋଇଥାଏ ତେଣୁ ଇଏ ପଦଟି ମଧ୍ୟ ପିଲାମାନେ ତୁଇମାନେ ସୁନ୍ଦର ଭାବରେ ବୁଝିପାରୁଥିବ ତାର ତୃତୀୟ ପଦ ପିଲାମାନେ ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା ସୁନ୍ଦର ଶାଳୀ ଶାଳୀ ହେଉଛି ଏକ ପ୍ରକାର ଧାନ ସୁନ୍ଦର ଶାଳୀ କହିଲେ ସୁନ୍ଦର ଧାନ୍ୟ ଦ୍ୱାରା ସୁଶୋଭିତ କ୍ଷେତ୍ରା ଉତ୍କଳ ଜନନୀଙ୍କର ଯେଉଁ କ୍ଷେତ୍ର ଯେଉଁ କ୍ଷେତ ଯେଉଁ ଜମି ଯେଉଁ ବିଲ ତାହା ସୁନ୍ଦର ସୁନ୍ଦର ଧାନ୍ୟ ଦ୍ୱାରା ଧାନ ଦ୍ୱାରା ପରିଶୋଭିତ ହେଇଛି ସୁନ୍ଦର ଭାବରେ ଶୋଭା ପାଉଛି ଏବଂ ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା ଉତ୍କଳ ଜନନୀଙ୍କର ନେତ୍ର ଜ୍ଞାନ ବିଜ୍ଞାନ ପ୍ରଦର୍ଶନରେ ଉଦ୍ଭାସିତ ହେଇଛି ସମଗ୍ର ବିଶ୍ୱକୁ ଇଏ ମାଟି ଶୁଣେଇଛି ଜ୍ଞାନ ବିଜ୍ଞାନର ପବିତ୍ର ବାଣୀ ପବିତ୍ର ସନ୍ଦେଶ ତେଣୁ ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା ଅର୍ଥାତ୍ ଉତ୍କଳ ଜନନୀଙ୍କର ନେତ୍ର ଜ୍ଞାନ ବିଜ୍ଞାନର ଆଭାରେ ଦିଗ୍ଦର୍ଶନରେ ତାହା ଉଦ୍ଭାସିତ ହେଉଛି ଯୋଗୀ ଋଷିଗଣ ଉଟଜ ପବିତ୍ରା ଯୋଗୀ ଋଷିମାନଙ୍କର ଉଟଜ ଉଟଜ କହିଲେ ପତ୍ର କୁଡ଼ିଆ ଯେଉଁଠି ଯୋଗୀ ଋଷିମାନେ ରହନ୍ତି ଇଏ ଉତ୍କଳ ଭୂମିରେ ଅନେକ ଯୋଗୀ ଋଷି ସେମାନଙ୍କର ପତ୍ର କୁଡ଼ିଆ ସ୍ଥାପନ କରି ସେମାନେ ସାଧନା କରିଛନ୍ତି ବିଶ୍ୱ ଶାନ୍ତି ପାଇଁ ପ୍ରାର୍ଥନା କରିଛନ୍ତି ଯଜ୍ଞ କରିଛନ୍ତି ଏଠି ଯୋଗ କରିଛନ୍ତି ତେଣୁ ଇଏ ମାଟି ପବିତ୍ର ହେଇଛି ଇଏ ଉତ୍କଳ ଭୂମି ଅନେକ ଯୋଗୀ ଋଷି ମୁନି ମହାପୁରୁଷମାନଙ୍କର ଜନ୍ମସ୍ଥଳୀ ଏ ଓଡ଼ିଶା ଭୂଇରେ ଜନ୍ମଗ୍ରହଣ କରି ଅନେକ ସିଦ୍ଧ ମହାପୁରୁଷ ଅନେକ ସିଦ୍ଧ ଯୋଗୀ ସେମାନଙ୍କର ସାଧନାରେ ଇଏ ମାଟିକୁ ପବିତ୍ର କରିଛନ୍ତି ପଞ୍ଚସଖା ଯୁଗର ମୂର୍ଦ୍ଧନ୍ୟ କବି ପ୍ରତିଭାମାନେ ଯେଉଁମାନଙ୍କୁ ଆମେ ଭଗବାନଙ୍କର ଅଂଶାବତାର ଭାବରେ ଗ୍ରହଣ କରନ୍ତି ସେ ଜଗନ୍ନାଥ ଦାସ ହୁଅନ୍ତୁ ଅଚ୍ୟୁତାନନ୍ଦ ଦାସ ହୁଅନ୍ତୁ ଅନନ୍ତ ଯଶୋବନ୍ତ ବଳରାମ ଇଏ ସମସ୍ତେ ତତ୍ସହିତ ହାରିଦାସ ଅରକ୍ଷିତ ଦାସ ଏବଂ ସନ୍ଥକବି ଭୀମଭୋଇଙ୍କ ଠାରୁ ଆରମ୍ଭ କରି ବାୟାବାବାଙ୍କ ପର୍ଯ୍ୟନ୍ତ ଜଗତଗୁରୁ ଠାକୁର ଅଭିରାମ ପରମହଂସଙ୍କ ଠାରୁ ଆରମ୍ଭ କରି ଠାକୁର ନିଗମାନନ୍ଦଙ୍କ ପର୍ଯ୍ୟନ୍ତ ଇଏ ସମସ୍ତ ମହାପୁରୁଷମାନେ ଇଏ ମାଟିରେ ଜନ୍ମଗ୍ରହଣ କରି ଇଏ ମାଟିକୁ ପବିତ୍ର କରିଛନ୍ତି ସେମାନଙ୍କର ସାଧନା ଦ୍ୱାରା ଏବଂ ଏପରି ଅନେକ ସାଧୁସନ୍ଥ ଅଛନ୍ତି ଯେଉଁମାନେ ଲୋକଲୋଚନକୁ ଆସିପାରିନାହାନ୍ତି ସତ କିନ୍ତୁ ସେମାନେ ତାଙ୍କର ସାଧନାର ସିଦ୍ଧିରେ ସେମାନଙ୍କର ଯୋଗ ବଳରେ ଇଏ ମାଟିକୁ ମଧ୍ୟ ପବିତ୍ର କରିଛନ୍ତି ଇଏ ମାଟିରେ ସେମାନେ ଅବସ୍ଥାନ କରି ଜଙ୍ଗଲ ଭିତରେ ଅଗରାଗନି ବରସ୍ତ ଭିତରେ ସେମାନେ ପତ୍ର କୁଡ଼ିଆରେ ରହି ସାଧନା କରିଛନ୍ତି ବିଶ୍ୱ ଶାନ୍ତି ପାଇଁ ପ୍ରାର୍ଥନା କରିଛନ୍ତି ଧ୍ୟାନ ଧାରଣା ସମାଧିରେ ସେମାନଙ୍କର ସମୟ କଟିଛି ସେମାନଙ୍କର ମନ୍ତ୍ରୋଚ୍ଚାରଣରେ ସେମାନଙ୍କର ପବିତ୍ର ପଦରଜରେ ଇଏ ମାଟି ଆହୁରି ପବିତ୍ର ହେଇଛି ବୋଲି କବି ବର୍ଣ୍ଣନା କରିଛନ୍ତି ତୁମେମାନେ ପିଲାମାନେ ବଲ୍ଲଭାଚାର୍ଯ୍ୟଙ୍କ ପାଖରୁ ଆରମ୍ଭ କରି ରାମାନୁଜାଚାର୍ଯ୍ୟଙ୍କ ପର୍ଯ୍ୟନ୍ତ ଏବଂ ଶ୍ରୀ ଚୈତନ୍ୟଙ୍କ ଠାରୁ ଆରମ୍ଭ କରି ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ପର୍ଯ୍ୟନ୍ତ ଏମିତି କୌଣସି ମହାପୁରୁଷ ନାହାନ୍ତି ଯେଉଁମାନେ ଇଏ ଉତ୍କଳ ଭୂମିକୁ ଆସି ବସତି ସ୍ଥାପନ ନ କରିଛନ୍ତି ସମସ୍ତଙ୍କର ଆଦରର କ୍ଷେତ୍ର ଶ୍ରୀକ୍ଷେତ୍ର ପାଲଟିଛି ଏବଂ ସେ ଇଏ ଯେଉଁ ଉତ୍କଳର ଯେଉଁ ମାଟିକୁ ସେ ସମସ୍ତ ମହାପୁରୁଷମାନେ ପବିତ୍ର କରିଛନ୍ତି ପିଲାମାନେ କୁହାଯାଏ ଭାରତ ସରସେ ଉତ୍କଳ କମଳ ତା ମଧ୍ୟ କେଶର ପୁଣ୍ୟ ନୀଳାଚଳ
ଭାରତ ରୂପକ ପୁଷ୍କରିଣୀରେ ଇଏ ଉତ୍କଳ ଆମର ଓଡ଼ିଶା ହେଉଛି ଗୋଟିଏ ପଦ୍ମଫୁଲ ସଦୃଶ ଏବଂ ତା ମଧ୍ୟରେ କେଶର ସଦୃଶ ଶୋଭା ପାଉଛି ଶ୍ରୀକ୍ଷେତ୍ର ପୁରୀଧାମ। କୋଟି ବ୍ରହ୍ମାଣ୍ଡ ନାୟକ କୋଟି ଓଡ଼ିଆର ମୌଡ଼ମଣି ପ୍ରଭୁ ଜଗତର ନାଥ ଜଗନ୍ନାଥ ଯେଉଁଠି ବିରାଜମାନ କରିଛନ୍ତି, ସମସ୍ତ ମଠ ମନ୍ଦିର ପିଲାମାନେ ତୁମେ କେବେ ଯାଇଥିବ ତ ନିଶ୍ଚିତ ଭାବରେ ଜଗନ୍ନାଥ ମନ୍ଦିରକୁ ପୁରୀକୁ କେବେ ଯଦି ଟିକେ ବିଶ୍ଳେଷଣ କରିବ ସେ ଜାଗା ଉପରେ ଆଉ ଟିକେ ଅଧିକ ତଥ୍ୟ ସଂଗ୍ରହ କରିବ ଜାଣିବ ଅନେକ ମଠ ଶତାଧିକ ମଠ ସେ ଭୂମିରେ ରହିଛି ଶ୍ରୀକ୍ଷେତ୍ରରେ ରହିଛି ଏବଂ ସେଠି ସାଧୁସନ୍ତମାନେ ଆସିକି ରହି ଇଏ ଓଡ଼ିଶା ଭୂଇଁକୁ ମଧ୍ୟ ସେମାନେ ପବିତ୍ର କରିଛନ୍ତି। ତେଣୁ କବି କହୁଛନ୍ତି ଯୋଗୀ ଋଷିଗଣ ଉଟଜ ପବିତ୍ରା, ଯୋଗୀ ଋଷିମାନଙ୍କର ଉଟଜ ଦ୍ୱାରା କୁଡ଼ିଆ ଦ୍ୱାରା ବା ସେମାନଙ୍କର ବସତି ସ୍ଥାପନ ଦ୍ୱାରା ଇଏ ମାଟି ପବିତ୍ର ହେଇଛି। ତେଣୁ ଇଏ ମାଟିକୁ ମୁଁ ବାରମ୍ବାର ବନ୍ଦନା କରୁଛନ୍ତି। କବି କହୁଛନ୍ତି ଜନନୀ ଜନନୀ ଜନନୀ, କବି ଶବ୍ଦ ରୂପକ ପୁଷ୍ପ ମାଧ୍ୟମରେ ଉତ୍କଳ ଜନନୀଙ୍କର ପଦବନ୍ଦନା କରିଛନ୍ତି। ଶବ୍ଦ ପ୍ରୟୋଗ ଦ୍ୱାରା ଉତ୍କଳ ଜନନୀଙ୍କର ବନ୍ଦନା କରିବାରେ ତାଙ୍କର ପ୍ରଶଂସା ଗାନ କରିବାରେ କବି ଆଦୌ କାର୍ପଣ୍ୟ କରିନାହାନ୍ତି, ଆଦୌ କୃପଣତା ପ୍ରକାଶ କରିନାହାନ୍ତି। ସେ ଅତ୍ୟନ୍ତ ସୁନ୍ଦର ଶବ୍ଦମାନଙ୍କ ଦ୍ୱାରା କୋମଳ ପଦରେ ସୁନ୍ଦର ଭାବରେ ଉତ୍କଳ ଜନନୀଙ୍କର ସେ ଗୁଣଗାନ କରିଛନ୍ତି, ତାଙ୍କର ବନ୍ଦନା କରିଛନ୍ତି। ପିଲାମାନେ ଆଜି ଆମେମାନେ ଏହି ତିନୋଟି ପଦ ଆଲୋଚନା କଲେ, ଆଉ ଗୋଟିଏ ଭିଡ଼ିଓରେ ଆଉ ଯେଉଁ ତିନୋଟି ପଦ ରହିଲା ତାକୁ ଆଲୋଚନା କରିବା। ମୁଁ ଆଶା କରୁଛି ଇଏ ପଦଗୁଡ଼ିକ ତୁମର ମନେ ରହିଯାଇଥିବ, ଇଏ ପଦଗୁଡ଼ିକୁ ତୁମେମାନେ ନିଶ୍ଚିତ ଭାବରେ ମନେ ରଖିବ। ପିଲାମାନେ ପଦ ମନେ ରଖିବା ଦ୍ୱାରା ତୁମେ ତାର ସର୍ଟ କୋଶ୍ଚିନ୍ ଯାହା ପଡ଼ିବ, ଲଙ୍ଗ କୋଶ୍ଚିନ୍ ଯାହା ପଡ଼ିବ, ସରଳାର୍ଥ ସମସ୍ତ ପ୍ରକାର ପ୍ରଶ୍ନର ଉତ୍ତର ଲେଖିବା ପାଇଁ ତୁମେମାନେ ସମର୍ଥ ହେବ। ତେଣୁ ଆଶା କରୁଛି ତୁମେମାନେ ସମସ୍ତେ ଏହି ପଦଗୁଡ଼ିକୁ ଭଲ ଭାବରେ କଣ୍ଠସ୍ଥ କରିବ। ଆଜି ପାଇଁ ଏତିକି, ପୁଣି ଆଉ ଗୋଟେ ଭିଡ଼ିଓରେ ଆମମାନଙ୍କର ସାକ୍ଷାତ ହେବ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।